ଆଜିକାଲିର ଭେଣ୍ଡିଆ ମାନଙ୍କର ଷ୍ଟାଇଲ ବୋଲି କହିଲେ ମତେ ଲାଗୁଛି ଦରିଦ୍ର ଲୋକମାନଙ୍କର ଷ୍ଟାଇଲ ନମି ଡାଙ୍ଗରାଞ୍ଜି ଆ ଷ୍ଟାଇଲ ଗମନେ ରଖନା ତେ ବନା ଗେମରଞ୍ଜି ଆ ଷ୍ଟାଇଲ ଅମ୍ରେ ଅକଣି ତାଇଁ କଣ ବୋଲେ ଇଆଡେ ଚାଞ୍ଚି ହେଇଥିବେ ଇଆଡେ ଚାଞ୍ଚି ହେଇଥିବେ ଏତରା ସ କୋଡି ନେ କୋଙ୍କତିଞ୍ଜି କୋଡି ଜନା କୋଙ୍କତିଞ୍ଜି ଆ ମଝିରେ ତଲାରି ପରିଥିବ ତରାଣ୍ଡି ନବ ସନୁରୁ ନମ୍ରେ ଡକୋତେ ହେଲେ ପୁରୁଣା ଟିଚର ମାନେ ଯଦି ଥାନ୍ତେ ବୋଲେ ଧରି ଥାନ୍ତେ ଭଲରେ ଠଣା ଦେଇ ଥାନ୍ତେ ଆ ମଙ୍ଗନ ଆ ମା ଷ୍ଟୋରେଜ ରେ କୋରିଞ୍ଜି ରେ କୋନି ଆଉ ଜି ନମନ ନମଲେ ଆବ ମଜା ୟୁର୍ଟା ତେ ଯିବେ ଆଉ ତାଙ୍କୁ ଦେଖିଲା ବେଳକୁ ତଲାରି ପିନ୍ଦିଲେ ଯେ